ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ ମିଥୁନ ରାଶି, ଆଗାମୀ ଜୁଲାଇ 16 ତାରିଖରୁ ଏବଂ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କିଛି ହରାଇବାକୁ ପଡ଼ିବ। ତେବେ ଆପଣଙ୍କ ଜୀବନରୁ କିଛି ତ୍ୟାଗ କରିବା ନିହାତି ଜରୁରୀ ଅଛି। ତେବେ ତାହା କ'ଣ, କିପରି, ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଅବଶ୍ୟ ଧ୍ୟାନର ସହିତ ଶୁଣନ୍ତୁ। ତେବେ ପ୍ରିୟ ମିଥୁନ ରାଶି, ଆପଣ ହୁଏତ କେବେ ସ୍ୱପ୍ନରେ ଭାବିନାହ ଯେ ଆଗାମୀ 15 ଦିନ ଆପଣଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆଣିବ। ଆପଣଙ୍କୁ କିଛି ଛାଡ଼ିବାକୁ ପଡ଼ିବ। ଏହା କ'ଣ ହେଇପାରେ? ଏହା ଏକ ଖରାପ ସମ୍ପର୍କ, ନା ଖରାପ ଅଭ୍ୟାସ, ନା କିଛି ଶୈଳୀ, ନା ଜବ୍, ନା ଟଙ୍କା, ନା ପଇସା, ଘର, କ'ଣ ହେଇପାରେ? ସେ ସବୁ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବି। ଏହା ପୂର୍ବରୁ ଯଦି ଆପଣ ବି ମହାଦେବଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ମୋର ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ଏହା କ'ଣ ଆପଣଙ୍କର କେହି ନିକଟତର, ନା କ'ଣ ହେଇପାରେ? ତେବେ ଆଜିର ଭିଡ଼ିଓକୁ ବହୁତ ସ୍ପଷ୍ଟ ହେବ। ମୁଁ ଆପଣଙ୍କୁ ଯାହା କହିବି, ତାହା ଗ୍ରହ ସ୍ଥିତି ଉପରେ ଆଧାରିତ। ତେଣୁ ଏହି ଭିଡ଼ିଓକୁ ହାଲୁକା ଭାବରେ ନେବାର ଭୁଲ କର ନାହିଁ, କାରଣ କିଛି ସମୟ ଧରି ଆପଣ ସବୁକିଛିରେ 100% ଦେଉଛ। ଏହା କୌଣସି କାମରେ କଠିନ ପରିଶ୍ରମ କରିବା, ସମ୍ପର୍କ ବଜାୟ ରଖିବା କିମ୍ବା କିଛି କିଣିବା ହେଉ, କିନ୍ତୁ ପ୍ରତ୍ୟେକ ଥର କ'ଣ ହୁଏ? ଶେଷରେ କିଛି ଆପଣଙ୍କ ଠାରୁ ଖସିଯାଏ। ଏହି ସମ୍ପର୍କ ଆପଣଙ୍କୁ ବିଶ୍ୱାସଘାତକତା କରେ ଏବଂ ଆପଣଙ୍କୁ ଯେତିକି ଦେବା କଥା, ତାଠାରୁ କମ୍ ସହିତ କାମ କରିବାକୁ ପଡ଼େ। ଏହା କେତେ ଦିନ ରହିବ? ଏହା କ'ଣ ଆମର ଭାଗ୍ୟର ଫଳାଫଳ, ନା ଏହା ଆପଣ କରିଥିବା କିଛି ଭୁଲର ପରିଣାମ? ଆଜିର ଭିଡ଼ିଓ ଆପଣଙ୍କର ଆଖି ଖୋଲିଦେବ। ଏହା ସତ୍ୟ ପ୍ରକାଶ କରିବ ଏବଂ ସମସ୍ତ ପ୍ରୟାସ ଆପଣଙ୍କୁ ସନ୍ତୁଷ୍ଟି ପ୍ରଦାନ କରାଇବ। ଏହା ଆପଣଙ୍କର ସତ୍ୟତା ପ୍ରଦାନ କରାଇବ। ଯେକୌଣସି ପରିସ୍ଥିତିରେ ଆପଣଙ୍କୁ ସମସ୍ୟାର କବଳରୁ ବାହାର କରି ସତ୍ୟର ଦର୍ପଣ ଦେଖାଇବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ଆପଣଙ୍କର ଭାଗ୍ୟ ଏପରି ମୋଡ଼ ନେବ ଯେ ଆପଣ ଏହି ସମଗ୍ର ଜୀବନର ସବୁଠାରୁ ସୁବର୍ଣ୍ଣ ସମୟ ଦେଖିପାରିବେ। ଯଦି ଆପଣ ଆପଣଙ୍କର ରାଶିଫଳ ବିଶ୍ଳେଷଣ କରିବାକୁ ଚାହାନ୍ତି, ଆପଣଙ୍କର ରାଶି ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ସୁନିଶ୍ଚିତ ରୂପରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ବହୁତ ଜଲ୍ଦି ମୁଁ ମୋର ଚ୍ୟାନେଲରେ ଆପଣଙ୍କ ପାଇଁ ସେ ବ୍ୟବସ୍ଥା ଆଣିବାକୁ ଯାଉଛି। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଏଇ ଜୁଲାଇ 16 ତାରିଖରେ ଆପଣଙ୍କ ସହିତ କିଛି ବଡ଼ ଘଟିବାକୁ ଯାଉଛି, କାରଣ ଏହି ଦିନ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହା ଏ ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନରେ ଉପସ୍ଥିତ ଥିଲେ, ଅଛନ୍ତି ଉପସ୍ଥିତ, କିନ୍ତୁ 16 ତାରିଖ ପର୍ଯ୍ୟନ୍ତ ରହିବେ। ଏହାପରେ ଆପଣଙ୍କର ରାଶିର କର୍ତ୍ତା ବୁଧ ସହିତ ମିଶି ସେ ଆପଣଙ୍କ ଜୀବନରେ ବୁଧାଦିତ୍ୟ ଯୋଗ ଗଠନ କରୁଛନ୍ତି। କିନ୍ତୁ ତଥାପି ଜୁଲାଇ 16 ତାରିଖ ଆସିବା ମାତ୍ରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଘରକୁ ଚାଲିଯିବେ, ଯେଉଁଠାରେ ଉଚ୍ଚ ବୃହସ୍ପତି ପୂର୍ବରୁ ଅଛନ୍ତି। ଯେତେବେଳେ ଦୁହେଁ ପରସ୍ପରର ସାକ୍ଷାତ କରନ୍ତି, ଜଣେ ହେଉଛନ୍ତି ଦେବତାମାନଙ୍କର ଶିକ୍ଷକ ଆଉ ବୃହସ୍ପତି, ଯେଉଁ ଦେବତାମାନଙ୍କର ଗୁରୁ, ଆଉ ଅନ୍ୟ ଜଣେ ହେଉଛନ୍ତି ରାଜା, ଯିଏ ଗ୍ରହମାନଙ୍କର ରାଜା। ଧନ, ବାଣୀ, ପରିବାରର ଘରେ ଏହି ଦୁଇଟିର ସଂଯୋଗ କୌଣସି ସାଧାରଣ ଘଟଣା ନୁହେଁ। ଆପଣ ତିନୋଟି କଥା ଭଲ ଭାବରେ ବୁଝିବା ଉଚିତ। ଆପଣଙ୍କୁ କ'ଣ ଛାଡ଼ିବାକୁ ପଡ଼ିବ ଏବଂ ଆପଣଙ୍କୁ କ'ଣ ବଳିଦାନ ଦେବାକୁ ପଡ଼ିବ? ପ୍ରଥମେ ଧ୍ୟାନ ଦେଇ ଶୁଣ। ଯିଏ ସ୍ୱାର୍ଥପର କାରଣ ପାଇଁ ଆପଣଙ୍କୁ ବାରମ୍ବାର ଡାକୁଛି, ସେ ଧରିନିଅ ସେ ଭଲ କରୁନାହିଁ ଏବଂ ସେ ଜାଣନ୍ତି ଯେ ଆପଣ ଏହା ଜାଣ। ଆପଣ ଏହା ବିଷୟରେ ସଚେତନ ମଧ୍ୟ ହେବା ଉଚିତ। ଏବେ ଆପଣ ସଚେତନ ରହିବେ, ସେହି ବ୍ୟକ୍ତିଙ୍କୁ ଆପଣଙ୍କ ଜୀବନରେ ଚିହ୍ନି ପାରିବେ। ସେ ତୁରନ୍ତ ଆପଣଙ୍କୁ ଫୋନ୍ କରିବେ। ଆପଣ ଆପଣଙ୍କର ସମ୍ପର୍କ, ଆପଣଙ୍କର ବନ୍ଧୁତା ଏବଂ ଆପଣଙ୍କର ଦୀର୍ଘକାଳୀନ ସମ୍ପର୍କକୁ ବଜାୟ ରଖିବା ପାଇଁ ଶୀଘ୍ର ଆସିବ ଏବଂ କାମ ସରିବା ପରେ ସେ ଆପଣଙ୍କୁ ପଚାରିବେ ନାହିଁ। ଯିଏ ଆପଣଙ୍କୁ ବାରମ୍ବାର ଋଣ ମାଗେ, ସେ ଆପଣଙ୍କୁ ଭାବପ୍ରବଣ ଭାବରେ ବ୍ଲାକମେଲ୍ କରେ। ସେମାନେ ସାମାନ୍ୟ କଥାରେ ଆପଣଙ୍କ ସହିତ ଭାବପ୍ରବଣ ଭାବରେ ଯୋଡ଼ି ହୋଇ ଆପଣଙ୍କ ଠାରୁ ଟଙ୍କା ଆଦାୟ କରନ୍ତି, କିନ୍ତୁ କେବେ ଫେରସ୍ତ କରନ୍ତି ନାହିଁ। ଆପଣଙ୍କ ଚାରିପାଖରେ ଯିଏ ଲୋକ ଅଛନ୍ତି, ଯେଉଁମାନେ ଥରେ ଆପଣଙ୍କୁ ବିଶ୍ୱାସଘାତକତା କରିଛନ୍ତି, ଆପଣଙ୍କୁ ବିଶ୍ୱାସଘାତକ କରିଛନ୍ତି, ତଥାପି ସେମାନେ ଆପଣଙ୍କ ଜୀବନରେ ରହିଛନ୍ତି। କାହିଁକି? କାରଣ ସେମାନେ ଆପଣଙ୍କର ସମ୍ପର୍କୀୟ, ସେମାନେ ବହୁ ବର୍ଷର ବନ୍ଧୁ। ଆପଣ ସେମାନଙ୍କୁ ଆଉ ଏକ ସୁଯୋଗ ଦେଇଛ। କିନ୍ତୁ ମନେ ରଖ, ଆପଣ ନିମ ଗଛରୁ କ୍ଷୀର, ଦହି କିମ୍ବା ଚିନି ସହିତ କିଛି କର ନାହିଁ। ତାହା କେବେ ତା'ର ତିକ୍ତତା ହୋଇପାରିବ କି? ଯଦି ଆପଣ ଲିମ୍ବର କ୍ଷୀରକୁ କ୍ଷୀର ଚିନି ସହିତ ତୁଳନା କର, ସେ କ'ଣ କେବେ ତିକ୍ତତା ହେବ ବା ତା ଦୂର କରିବ? ସେହିଭଳି ଭାବରେ ଅନ୍ୟର ଯାହା ଗୁଣ ଅଛି, ଯଦି ଆପଣ ତା'ର ବିପରୀତ ଭାବରେ ତାକୁ ପ୍ରତିପାଦିତ କରିବେ, ତାହା କେବେ ବି ହେବ ନାହିଁ। ଯେପରି ଏକ ନିମ ଗଛ କେବେ ତା'ର ତିକ୍ତତା ହରାଇବ ନାହିଁ, ସେହିପରି ଦୁଷ୍ଟ ଲୋକମାନେ ଯେଉଁମାନେ ସ୍ୱଭାବ ଦ୍ୱାରା ଆପଣଙ୍କ ପ୍ରତି ଶତ୍ରୁ ପରି ବ୍ୟବହାର କରନ୍ତି କିମ୍ବା ସ୍ୱଭାବ ଦ୍ୱାରା ଦୁଷ୍ଟ, ସେମାନେ କେବେ ପରିବର୍ତ୍ତନ ହୋଇପାରିବେ ନାହିଁ। ତେଣୁ ପ୍ରଥମେ ଆପଣଙ୍କୁ ଏପରି ବ୍ୟକ୍ତିଙ୍କୁ ପ୍ରେମ କରିବାକୁ ପଡ଼ିବ, ଏପରି ବ୍ୟକ୍ତିଙ୍କୁ ତା'ର ସ୍ୱଭାବ ହରାଇବାକୁ ପଡ଼ିବ। ସେଭଳି ଜିନିଷରୁ ନିଜକୁ ଦୂରେଇ ରଖିବା ନିହାତି ଦରକାର। ଆପଣଙ୍କୁ ଏହା କରିବାରୁ ଦୂରେଇ ରହିବା ଦରକାର। ଆପଣଙ୍କୁ ଏପରି ବ୍ୟକ୍ତିଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବାକୁ ପଡ଼ିବ। ଆମେ ଆପଣଙ୍କର ନିଜ ଲାଭ ପାଇଁ କହୁଛୁ, ନଚେତ୍ ସେମାନେ ଆପଣଙ୍କୁ ଆର୍ଥିକ, ମାନସିକ, ଶାରୀରିକ ଭାବରେ ବିଚଳିତ କରିଚାଲିବେ, ଆପଣଙ୍କୁ ଏଣେ ତେଣେ ଦୌଡ଼ିବାକୁ ବାଧ୍ୟ କରିବେ। ଏବେ ଦ୍ୱିତୀୟ ଜିନିଷଟି ଯାହା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ଏହାକୁ ସତର୍କତାର ସହିତ ବିଚାର କର। ଏହା ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀ ହୋଇପାରେ, କାରଣ ଆମେ ଉଲ୍ଲେଖ କରିଥିଲୁ ଯେ ସୂର୍ଯ୍ୟ ବାକ୍ ଘରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ଏକ ଗରମ ଗ୍ରହ। ଏକ ଗରମ ଗ୍ରହ କିଏ ଜଣେ ବାକ୍ ଘରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କର କଥାବାର୍ତ୍ତା ଅଧିକ ତୀକ୍ଷ୍ଣ ହୋଇପାରେ। ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀ ଟିକେ ଅରାଜକ ହୋଇପାରେ, ଯାହାଫଳରେ ଆପଣ କାହା ସହିତ ଏପରି କଥାବାର୍ତ୍ତା କର ଯାହା ଅନ୍ୟ ବ୍ୟକ୍ତିକୁ କଷ୍ଟ ଦିଏ। ତେଣୁ ଦ୍ୱିତୀୟ ଜିନିଷଟି ଯାହାକୁ ଆପଣଙ୍କୁ ସତର୍କତାର ସହିତ ଛାଡ଼ିବାକୁ ପଡ଼ିବ, ମିଥୁନ ରାଶି, ଆପଣଙ୍କୁ କଥାବାର୍ତ୍ତାର ସଠିକ୍ ଢଙ୍ଗ ବଜାୟ ରଖିବାକୁ ପଡ଼ିବ ଏବଂ କଠୋର ଅପମାନଜନକ ଭାଷା ବ୍ୟବହାର କରିବାରୁ ଦୂରେଇ ରହିବାକୁ ପଡ଼ିବ। ନଚେତ୍ ଆପଣ ବହୁତ କିଛି ହରାଇପାର, ଏକ ବଡ଼ ସୁଯୋଗ ଖସି ଯାଇପାରେ। ଏବଂ ତୃତୀୟ ଜିନିଷଟି ଯାହା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତାହା ହେଉଛି ଆପଣଙ୍କର କଥାବାର୍ତ୍ତା କରିବାର ଶୈଳୀ। ବହୁତ ଧ୍ୟାନର ସହିତ ଶୁଣ, କାରଣ ଏହି ଜିନିଷ ଗୁଡ଼ିକ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ ପ୍ରିୟ ମିଥୁନ ରାଶି, ଆପଣଙ୍କୁ ଏଇ କେତେଟା ଜିନିଷରେ ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ତେବେ ଧୈର୍ଯ୍ୟର ସହିତ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଗକୁ ବଢ଼ିବା। ତେଣୁ ଧ୍ୟାନ ଦେଇ ଶୁଣ, କାରଣ ଆପଣ ଆପଣଙ୍କ ଜୀବନରେ କରୁଥିବା ଏଇ ଉନ୍ନତି ଗୁଡ଼ିକ ଆପଣଙ୍କୁ ସାରା ଜୀବନ ଲାଭ ଦେଇ ଚାଲିବ। ତୃତୀୟ ଜିନିଷ ଯାହା ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତାହା ହେଉଛି ଏକ ଶାନ୍ତ ମନରେ ବୁଝିବା ଉଚିତ। ଆପଣ ଦେଖିବେ ଯେ ଆପଣଙ୍କ ରାଶିର କର୍ତ୍ତା ବୁଧ ଯେତେବେଳେ ପଛକୁ ଯିବେ, ଜୁଲାଇ 7 ତାରିଖରେ ଆପଣଙ୍କର ଲଗ୍ନରେ ପହଞ୍ଚିବେ। ଏବେ ବୁଧ ପଛକୁ ଚାଲି ଯାଇଛନ୍ତି ଏବଂ ଏବେ ଆପଣଙ୍କ ଲଗ୍ନରେ ଅଛନ୍ତି। ଏହା ଏବେ ଆପଣଙ୍କ ଲଗ୍ନରେ ଅଛି। ଯଦି ଆପଣଙ୍କର ଲଗ୍ନର କର୍ତ୍ତା ନିଯୁକ୍ତ ହୋଇଛନ୍ତି, ତେବେ ଆମକୁ ଗୋଟିଏ କଥା ବୁଝିବାକୁ ପଡ଼ିବ ଯେ ଲଗ୍ନେଶ ପ୍ରଥମ ଘରେ ଅଛନ୍ତି। ମୁଁ କହିବାକୁ ଚାହୁଁଛି ଯେ ଲଗ୍ନ ଘରେ ରାଶିକର୍ତ୍ତାଙ୍କର ଉପସ୍ଥିତି ଏକ ବହୁତ ଭଲ ଏବଂ ବିରଳ ସଂଯୋଗ ଆଣିଥାଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଅଧିକ ଚିନ୍ତା କରି ଚାଲନ୍ତି, ଆପଣ ପରି ମୁଁ ଏହି କାମ କରିବା ଉଚିତ କି ନାହିଁ, ମୁଁ ଏଠାରେ ଟଙ୍କା ନିବେଶ କରିବା ଉଚିତ କି ନାହିଁ, ମୁଁ ସେହି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ଉଚିତ କି ନାହିଁ। ଆପଣ ବହୁତ ଭାବ ଏବଂ ଏହି ଚିନ୍ତାଧାରା ଯୋଗୁଁ ଆପଣ ପଛରେ ପଡ଼ିଯାଅ କିମ୍ବା ଭୁଲ ଲୋକଙ୍କୁ ବିଶ୍ୱାସ କର। ଆପଣ ଏହି ଭୁଲକୁ ଛାଡ଼ିଦେବା ଉଚିତ। ଏହା ସୁଯୋଗର ଫାଇଦା ନେବାର ସମୟ। ଏହା ଏହି ଅବସରରେ ଚାରି ମାନେ କହିବାକୁ ଗଲେ ଅବସରରେ ଆପଣଙ୍କୁ ସତର୍କ ରହିବା ଦରକାର, କାହିଁକି ନା ରାଶିର କର୍ତ୍ତା ଲଗ୍ନରେ, ଏହାଠାରୁ ବଡ଼ ଆଉ କ'ଣ ହୋଇପାରେ? ଏହାର ସୁଯୋଗ ନିଅ। ଏହା ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାର କ୍ଷମତା ଦେବ ଏବଂ ଆପଣଙ୍କ ଭିତରେ ଜ୍ଞାନ ଆଉ ବୁଦ୍ଧି ମଧ୍ୟ ଦେବ। ତେବେ ଭଲ ଭାବରେ ଚିନ୍ତା କରିବାର କ୍ଷମତା, ଆମେ ଆପଣଙ୍କୁ ବୁଦ୍ଧି ଦେଉଛୁ, ଜ୍ଞାନ ପ୍ରଦାନ କରୁଛୁ। ଏହାଠାରୁ ଭଲ ଆଉ କ'ଣ ହୋଇପାରେ? ଜଣେ ବ୍ୟକ୍ତି ଅତ୍ୟଧିକ ଦ୍ୱନ୍ଦ୍ୱରେ ନଥାଏ, ତାଙ୍କ ମନ ଅତ୍ୟଧିକ ଚାପଗ୍ରସ୍ତ ନଥାଏ। ଆମେ ଆପଣଙ୍କର ମନକୁ ତୀକ୍ଷ୍ଣ କରିବୁ। ଭିଡ଼ିଓ ଶେଷରେ ଆମେ ଆପଣଙ୍କୁ ଆପଣଙ୍କର ରାଶିର ପ୍ରଭୁଙ୍କ ସହିତ ଜଡ଼ିତ ଏକ ସମାଧାନ ମଧ୍ୟ କହିବୁ। ଆପଣଙ୍କର ରାଶିଙ୍କର ପ୍ରଭୁ ସହିତ ଜଡ଼ିତ ଏକ ସମାଧାନ କହିବୁ, ଯାହାକୁ ଆପଣ ସବୁ ପରିସ୍ଥିତିରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେହି ସମାଧାନ କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ବନ୍ଧୁଗଣ, ଆପଣ ସବୁକିଛି ଜାଣିପାରିବ, କିନ୍ତୁ 16 ଜୁଲାଇରେ କ'ଣ ଘଟିବାକୁ ଯାଉଛି ତାହା ମଧ୍ୟ ଧ୍ୟାନ ଦେଇ ଶୁଣ। ଯେତେବେଳେ ସୂର୍ଯ୍ୟ ଦ୍ୱିତୀୟ ଘରେ ପହଞ୍ଚିବେ, ଯେଉଁଠାରେ ବୃହସ୍ପତି ଏକ ଉଚ୍ଚ ସ୍ଥାନରେ ବସିଛନ୍ତି, ଏହି ସଂଯୋଗ କ'ଣ ପ୍ରଭାବ ଆଣିବ? କିନ୍ତୁ ତା ପୂର୍ବରୁ ଆପଣ ଏହି ଭିଡ଼ିଓକୁ ପସନ୍ଦ କରିବା ଉଚିତ, କାରଣ ଆମେ ଜାଣୁ ଯେ ଏହି ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ କିଛି ଏପରି ଯୋଗଦାନ କରିଛି ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ତେଣୁ ପ୍ରତିବଦଳରେ ଏକ ଲାଇକ୍ ଉଚିତ। ଯେ କେହି ଆଜି କମେଣ୍ଟ ବକ୍ସରେ ସଚ୍ଚା ହୃଦୟରେ ନିଶ୍ଚିନ୍ତ ରୂପରେ ହର ହର ମହାଦେବ, ଓମ୍ ନମଃ ଶିବାୟ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତେବେ ମହାଦେବଙ୍କର ଆଶୀର୍ବାଦ ପାଇବ। ତେଣୁ ସବୁଠାରୁ ଭଲ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୂର୍ଯ୍ୟ ଧନଘରେ ରହିବା ନିଶ୍ଚିନ୍ତ ଭାବରେ 16 ଜୁଲାଇରୁ ଆପଣଙ୍କର ଭାଗ୍ୟର ତାଲା ଖୋଲିଦେବ। ତାହା କ'ଣ ଆଉ କିପରି, ଶୁଣନ୍ତୁ। ତାଲା ଖୋଲିଦେବ ପୂର୍ବରୁ ସୂର୍ଯ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଜୁଲାଇ 16 ତାରିଖରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଯିବେ। ବୁଦ୍ଧାତ୍ମକ ଯୋଗ ମଧ୍ୟ ଆପଣଙ୍କୁ ଲାଭଦାୟକ ହେବ। ଆପଣଙ୍କର ଚିନ୍ତା କ୍ଷମତା ବୃଦ୍ଧି ପାଇବ। ବ୍ୟକ୍ତିତ୍ୱ ବିକାଶ ହେବ। ସେହି ସମୟରେ ଆପଣଙ୍କର ଆଚରଣ, ଆପଣଙ୍କର ଆଭିମୁଖ୍ୟ ଏବଂ ଆପଣଙ୍କର ଜୀବନଶୈଳୀରେ ଉନ୍ନତି ହେବ। କିନ୍ତୁ ଜୁଲାଇ 16 ତାରିଖ ପରେ ଆପଣ ଦେଖିବେ ଯେ ଟଙ୍କା ଆସିବା ଆରମ୍ଭ ହେଉଛି। ଯେଉଁ ଉତ୍ସ ଗୁଡ଼ିକ ଅସ୍ତିତ୍ୱରେ ନଥିଲା, ସେମାନେ ଅତିରିକ୍ତ ଉତ୍ସ ହୋଇଯାଉଛନ୍ତି। ଆପଣ ସାକ୍ଷାତକାର ସମାପ୍ତ କରୁଛନ୍ତି। ଜିନିଷ ଗୁଡ଼ିକ ଉନ୍ନତ ହେଉଛି। ଜୀବନ ଯାହା ଲାଇନଚ୍ୟୁତ ହୋଇଥିଲା, ପୁଣି ଟ୍ରାକ୍କୁ ଆସିବା ଆରମ୍ଭ କରୁଛି। ଜୁଲାଇ 16 ତାରିଖ ପରେ ସୂର୍ଯ୍ୟ ବୃହସ୍ପତିଙ୍କର ଏହି ମହାନ ସଂଯୋଗ ସହିତ ଆପଣ ଏହା ଅନୁଭବ କରିବେ। ମିଥୁନ ରାଶି, ଦୟାକରି ଏହା ଧ୍ୟାନ ଦିଅନ୍ତୁ। ଏହା ଯାହା ହେଉନା କାହିଁକି ଘଟିବ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି। ଶନି ବର୍ତ୍ତମାନ କ୍ୟାରିୟର ଏବଂ କାର୍ଯ୍ୟ ଘରେ ଅଛନ୍ତି ଏବଂ ରାହୁ ଆପଣଙ୍କର ଭାଗ୍ୟ ଘରେ ଅଛନ୍ତି। ତେଣୁ ଆମେ ଆପଣଙ୍କୁ ଏକ ସ୍ପଷ୍ଟ ଚେତାବନୀ ଦେବାକୁ ଚାହୁଁଛୁ। ଜୀବନରେ ସର୍ଟକଟ୍ ନେବା ବିଷୟରେ ଚିନ୍ତା କରିବା କମ୍ କରନ୍ତୁ। ମୁଖ୍ୟତଃ ଏହି ବର୍ଷର ବାକି 6 ମାସରେ ସର୍ଟକଟ୍ ଫାଶରେ ପଡ଼ନ୍ତୁ ନାହିଁ, କାରଣ ରାହୁ ଆପଣଙ୍କୁ ଏଠାରୁ ଉତ୍ତେଜିତ କରାଇବେ ଏବଂ ଉତ୍ତେଜିତ କରି କୌଣସି ଭୁଲ ରାସ୍ତାରେ ଯିବା ପାଇଁ ପ୍ରଲୋଭିତ କରିପାରନ୍ତି। କାରଣ ରାହୁ ଏଠାରେ ଆପଣଙ୍କୁ ଉତ୍କ୍ଷିପ୍ତ କରାଇବେ। ସେ ଆପଣଙ୍କୁ ଭ୍ରମିତ କରିବେ। ମୁଁ ଏପରି କିଛି ଖୋଜିବା ଉଚିତ ଯାହା ମୋତେ ରାତାରାତି କୋଟିପତି କରିଦେବ। ମନରେ ଏକ ଧାରଣା ଆସିବ, କାହିଁକି ସେୟାର ବଜାର ଆରମ୍ଭ ନ କରିବି? କାହିଁକି ଜୁଆ ବାଜି ଆରମ୍ଭ ନ କରିବି? ମୁଁ ଛାୟାପୂର୍ଣ୍ଣ ବ୍ୟବସାୟ ଆରମ୍ଭ କରିବି। ଏହା ସରିଗଲେ ଜୀବନ ସ୍ଥିର ହୋଇଯାଏ। କିନ୍ତୁ ଏହା ରାହୁଙ୍କର ଭ୍ରମ। ଯେତେବେଳେ ଏହା ଭାଙ୍ଗିଯାଏ, ଶନିଦେବଙ୍କର ପଥ ଦୃଶ୍ୟମାନ ହେବ। ଶନିଦେବ କହିଛନ୍ତି, ଶୃଙ୍ଖଳା ସହିତ ଜୀବନ ବଞ୍ଚିବାକୁ କଠିନ ପରିଶ୍ରମ ସହିତ ବଞ୍ଚନ୍ତୁ ଏବଂ ସର୍ଟକଟ୍ ପରିହାର କରନ୍ତୁ। ତେଣୁ ଆମକୁ ଏଠାରେ ଶନିଦେବଙ୍କର କଥା ଶୁଣିବାକୁ ପଡ଼ିବ, ରାହୁଙ୍କର ଭ୍ରମକୁ ଭାଙ୍ଗିବାକୁ ପଡ଼ିବ। ତାହେଲେ ହିଁ ଆଗାମୀ 15 ଦିନ ଲାଭ ଆଣିବ, କଠିନ ପରିଶ୍ରମର ଫଳ ବୃଦ୍ଧି ପାଇବ। ଯଦି ଆମେ ରାହୁଙ୍କର ବ୍ରହ୍ମଫାଶରେ ଫସିଯାଉ, ତେବେ ଆମେ ଯାହା ଅର୍ଜନ କରିଛୁ ତାହା ମଧ୍ୟ ହରାଇବା। ବହୁତ ସତର୍କ ରୁହନ୍ତୁ। ଭିଡ଼ିଓ ଶେଷରେ ଏକ ସମାଧାନ ଅଛି, ନିଶ୍ଚିନ୍ତ ଭାବରେ ଶୁଣନ୍ତୁ। ମିଥୁନ, ପୁଣି ଥରେ ବୁଝନ୍ତୁ ଯେ ବୀରତ୍ୱର ଘର, କଠିନ ପରିଶ୍ରମର ଘର, ଶୁକ୍ର ଏବଂ କେତୁଙ୍କର ଘର, ଏହି ସଂଯୋଗ ଏପରି ପ୍ରଭାବ ପକାଉଛି ଯେ ଶୁକ୍ର ଆପଣଙ୍କୁ କିଛି ବିଳାସପୂର୍ଣ୍ଣ ଜିନିଷ ଆଡ଼କୁ ମଧ୍ୟ ନେଇପାରେ ଏବଂ ଆପଣଙ୍କୁ କିଛି କିଣିବାକୁ ବାଧ୍ୟ କରିପାରେ। ଏଥିପ୍ରତି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏହା ସହିତ ମୁଁ ଆପଣଙ୍କୁ ଅନ୍ୟ କିଛି ମଧ୍ୟ ଉପାୟରେ ସହିତ କହିବାକୁ ଚାହୁଁଛି। ମିଥୁନ ରାଶି, ଯାହା ଆପଣଙ୍କ ହୃଦୟରେ ରହିଛି ଏବେ ତାହା ଘଟିବାକୁ ଯାଉଛି। ବହୁତ ଜଲ୍ଦି ଆପଣଙ୍କୁ ସେଇ ସବୁ ପ୍ରାପ୍ତ ହେବ ଯାହାର ଆପଣ ହକଦାର ଅଟନ୍ତି। ତେବେ ଯାହା ଆପଣଙ୍କ ପାଖରୁ ଦୂରେଇ ଯାଇଥିଲା, ସମୟ ଦୂରେଇ ଦେଇଥିଲା, ତାହା ଆପଣଙ୍କର ଅଧିକାର। ଆପଣ କିଛି କିଣିବା ପାଇଁ ଏହା ପାଖକୁ ମଧ୍ୟ ଯାଇପାର, କିନ୍ତୁ କେତୁ କ୍ଷତିର ଭୟ ସୃଷ୍ଟି କରିବ। ଏହା ଆପଣଙ୍କୁ ବିପଦ ନେବାରୁ ଦୂରେଇ ରଖିବ। ତେଣୁ ସତର୍କ ରୁହନ୍ତୁ ଯେ କେତୁର ମୁକାବିଲା କରିବା ପାଇଁ ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଏବଂ କାରଣ କେତୁ ବିଭିନ୍ନ ଭାବନା ସୃଷ୍ଟି କରେ। ଯେତେବେଳେ ଆପଣଙ୍କର ପରାକ୍ରମ ଦେଖାଇବାର ସମୟ ଆସିବ, କେତୁ ଆପଣଙ୍କର ମନରେ ଏକ ଅଜଣା ଭୟ ସୃଷ୍ଟି କରିବ। ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ। ମଙ୍ଗଳ ଖର୍ଚ୍ଚ ଘରେ ଅଛି, ତେଣୁ ସତର୍କ ରୁହନ୍ତୁ। କ୍ରୋଧରେ କାହାକୁ କୌଣସି ପ୍ରତିଶ୍ରୁତି ଦିଅ ନାହିଁ। କ୍ରୋଧରେ ବଡ଼ ନିଷ୍ପତ୍ତି ନିଅ ନାହିଁ। କ୍ରୋଧରେ ବହୁତ ଖର୍ଚ୍ଚ କର ନାହିଁ ଏବଂ ଆପଣଙ୍କ ଜୀବନ ସୁରକ୍ଷିତ ରହିବ। ଏବେ ଆମେ ଆପଣଙ୍କୁ ଦୁଇଟି ପ୍ରତିକାର କହୁଛୁ। ଦୟାକରି ସେଗୁଡ଼ିକୁ ସାବଧାନର ସହିତ ବୁଝନ୍ତୁ। ପ୍ରଥମ ପ୍ରତିକାର ହେଉଛି କେତୁ ପାଇଁ, ଯାହା ବିଚ୍ଛେଦ ସୃଷ୍ଟି କରିପାରିବ। ତେଣୁ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ। ବୁଧବାର ଦିନ ତାଙ୍କୁ ନିଶ୍ଚିନ୍ତ ରୂପରେ ବୁଧବାର ଦିନ ତାଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। କେତୁ ଶକ୍ତ ହେବେ, ବହୁତ ଲାଭ ପ୍ରଦାନ କରିବେ। ବୁଧଙ୍କ ପାଇଁ, ଆପଣଙ୍କ ରାଶିର କର୍ତ୍ତା ବୁଧଙ୍କ ପାଇଁ ଖୁସି ଏବଂ ଶକ୍ତିଶାଳୀ କରିବା ପାଇଁ ଆପଣଙ୍କୁ ବୁଧବାର ଦିନ ଏକ ଗାଈକୁ ସବୁଜ ଚାରା ଖାଇବାକୁ ଦେବା ଉଚିତ। ତୃତୀୟ ଏବଂ ଶେଷ ସମାଧାନ, ମଙ୍ଗଳଙ୍କ କ୍ରୋଧରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଉଚିତ। ଏବଂ କହିବି, ଆପଣଙ୍କର ଅନିୟନ୍ତ୍ରିତ ଆଚରଣ ଆପଣଙ୍କୁ କ୍ରୋଧ କରିପାରେ। ଆପଣ କ'ଣ କରିବା ଉଚିତ? ଆପଣଙ୍କୁ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ଗୁଡ଼ ଚଣା ପ୍ରସାଦ ଅର୍ପଣ କରିବା ଉଚିତ। ସେଠାରେ ବସି ହନୁମାନ ଚାଳିଶା ପାଠ କରିବା ଉଚିତ। ଏହା ସହିତ ଆପଣଙ୍କୁ 100% ଲାଭ ମିଳିବ। କୌଣସି ଶକ୍ତି ଲାଭକୁ ରୋକିପାରିବ ନାହିଁ। ତେଣୁ ମିଥୁନ ରାଶିର ଲୋକମାନେ, ଆଜିର ଭିଡ଼ିଓଟି ଆଗାମୀ 15 ଦିନ ପାଇଁ ଆପଣଙ୍କୁ ଲାଭଦାୟକ ପ୍ରଦାନ କରିବ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚିନ୍ତ କମେଣ୍ଟ କରିଦିଅନ୍ତୁ। ରହୁଛୁ, ଧନ୍ୟବାଦ।